May I come in, sir? Asante, asante, basante. ସାର୍ ନମସ୍କାର ସାର୍, ମୁଁ DFO ସଂଗ୍ରାମ କୁଶାରୀ ବେହେରା, ଆଉ ଇଏ ହେଉଛନ୍ତି ବିଦ୍ୟାଭାରତୀ ପଣ୍ଡା ସାର୍। ଆଚ୍ଛା ବିଦ୍ୟା, ସମୟ ଗଲା ପରେ ଆପଣ କେମିତି ଅଛନ୍ତି? କ'ଣ କହିବି ସେ, ଗୋଟିଏ ଥାଳିରେ ଖାଉଥିଲୁ, ଗୋଟିଏ ଗ୍ଲାସରେ ପାଣି ପିଉଥିଲୁ ସାର୍। ଆପଣ କଥା କହୁଛନ୍ତି ସାର୍? ବିଦ୍ୟା ଆଉ କାହା କଥା କହିବେ ସାର୍, ସେ ସୁମିଙ୍କ କଥା କହୁଛନ୍ତି। ଦେଖ ବିଦ୍ୟା, ଆଉ DFO ତମେ ହେଲା ଗଭର୍ଣ୍ଣମେଣ୍ଟ ଅଫିସର, ବିଦ୍ୟା ବି ଜାଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ୱାଇଫ, ତେଣୁ ବର୍ତ୍ତମାନର ସିଚୁଏସନ୍କୁ ଆଖି ଆଗରେ ରଖି ଆମେ ଓଡ଼ିଶାବାସୀଙ୍କୁ ପ୍ରକୃତ ସତ୍ୟ ଜଣାଇବାକୁ ପାରିବା। ସାର୍, ଆମେ ତ ସତ୍ୟର ସାହାରା ନେଇ ଆଜି ପର୍ଯ୍ୟନ୍ତ ଚାଲିଛୁ। ଆଚ୍ଛା ବିଦ୍ୟା, ସେଦିନ ରାତିରେ ସମୟ ହଠାତ୍ ଜଳିଗଲେ କେମିତି? ଆମେ ଖାଇପି TV ଦେଖୁଥିଲୁ ସାର୍, ଟିକେ କାମ ପଡ଼ିଲା ଯେ ମୁଁ ରୋଷେଇ ଘରକୁ ଚାଲିଗଲି, ସେଠୁ ଆସି ଦେଖେ ତ ସୌମ୍ୟ ଜଳୁଛନ୍ତି ନିଆଁରେ। ମୁଁ ବହୁତ ଚେଷ୍ଟା କଲି ସାର୍ ନିଆଁ ଲିଭାଇବା ପାଇଁ, ହେଲେ ମୋ ଗୋଡ଼ ଖସିଗଲା ସାର୍, ମୁଁ ପାରିଲିନି। ଦେଖୁନାହାନ୍ତି ସାର୍, ମୋ ହାତ ପଡ଼ିଯାଇ ସାର୍। ସେତେବେଳେ ବିଦ୍ୟା ଆଉ କିଛି ଉପାୟ ନ ପାଇ ମୋ ପାଖକୁ ସାର୍ ତରଫରେ ଫୋନ୍ କରିଥିଲେ ସାର୍। ତମେ ତାଙ୍କୁ କଣ କହିଲା ସେତେବେଳେ? ସାର୍, ମୁଁ କହିଲି କି ସୌମ୍ୟକୁ ଭଲ ହସ୍ପିଟାଲ ନେଇକି ବଞ୍ଚାଇ ଦିଅ। ଆଇ ମମତା ପଣ୍ଡା, ତମକୁ ବାଟରେ ଆଧ ଘଣ୍ଟା ଅଟକାଇଥିଲେ କାହିଁକି? କଥା କ'ଣ କି ସାର୍, ସେ ମୋ ପିଲାଦିନର ସାଙ୍ଗ, ଏ ମୋ ଭଲ ମନ୍ଦ ବିଷୟରେ ଟିକେ ପଚାରି ବୁଝୁଥିଲା। ଆମେ ଜମା ରହିନୁ ସାର୍, ସାଙ୍ଗେ ସାଙ୍ଗେ ପଳେଇଛୁ ସାର୍। ଆଚ୍ଛା ଏମିତି କଥା, ପେସେଣ୍ଟକୁ ହସ୍ପିଟାଲ ନ ନେଇ ବାଟରି ଅଧ ଘଣ୍ଟା ଗପତିଲେ କାହିଁକି? ଆଚ୍ଛା DFO, ତମେ ବିଦ୍ୟାଙ୍କ ସହ କେବେ ପ୍ରଥମେ ଥର ଦେଖା ହୋଇଥିଲା? ଲୋକମାନେ ତମକୁ ବିଦ୍ୟାଙ୍କ ସହ ସମ୍ପର୍କ ଥିବାର କାହିଁକି ଜାଣୁଛନ୍ତି? ସାର୍, ମୁଁ ଜଣେ ଅବିବାହିତ ହେଲେ ମଧ୍ୟ ମୋର ସାର୍ ସବୁବେଳେ କାମ ପ୍ରତି ଧ୍ୟାନ ଥାଏ ସାର୍। ସୌମ୍ୟ ଥିଲେ ମୋ ଜୁନିୟର ଏବଂ ବିଦ୍ୟା ଥିଲେ ମୋ ସ୍ତ୍ରୀ, ସରି ସାର୍, ସୌମ୍ୟଙ୍କ ସ୍ତ୍ରୀ ସାର୍। ତାଙ୍କର ମୋର ସମ୍ପର୍କ କିଛି ନଥାଏ ସାର୍। ତମା ପାଚି ପାଚି ଗେଟ୍ କଥା କଣ? ଆପଣ ତ ଜାଣିଛନ୍ତି ସାର୍, ନାରୀ ଜଣେ ଅବଳା ଆଉ ଦୁର୍ବଳା, ତା ଛଡ଼ା ଏ ସମାଜରେ ନାରୀ ଟିକେ ସୁନ୍ଦର ହୋଇଗଲେ ଏ ଲୋକମାନେ ତାଙ୍କୁ ରଖିବା ସେ କରିଦିଅନ୍ତିନି ସାର୍। ସେଇଥିପାଇଁ DFO ସାର୍ ମୋତେ ଭଲ ମନ୍ଦ ପଚାରୁଥିଲେ ଆଉ ବୁଝୁଥିଲେ। ଆମେ କଥାରେ ଦେଖିଲେ ମିଡ଼ିଆ କୌଣସି ଲୋକ ମଧ୍ୟ କହିବେ ୟାରି ଭିତରେ ବଡ଼ ରହସ୍ୟ ଲୁଚି ଯାଇଛି। ସାର୍, ଆମେ ତ ସବୁ କ୍ଲିନ୍ଚିଟ୍ ପାଇଯାଇଛୁ, ଆଉ ଷଡ଼ଯନ୍ତ୍ର କେଉଁଠୁ ରହିଲା ସାର୍? ହଁ, ସରକାର ମୁହଁରେ କାଳିବଳି ତମାକୁ କ୍ଲିନ୍ଚିଟ୍ ମିଳିଯାଇଛି। ସାର୍, ଆମକୁ ରକ୍ଷା କରନ୍ତୁ ସାର୍, ନହେଲେ ଆମେମାନେ ମରିଯିବୁ ସାର୍। ତାମିଲନାଡ଼ୁ ଭୁଲି ଯାଉଛ ନବୀନ ସରକାରର ଅନ୍ୟ ନାମ ସ୍ୱଚ୍ଛ ସରକାର, ଏହାର ପ୍ରକୃତ ସତ୍ୟ ମୁଁ ଓଡ଼ିଶାବାସୀମାନଙ୍କୁ ଜଣାଇଦେବି।
ଦରକାର ପଡ଼ିଲେ ତୁମମାନଙ୍କୁ ଆଉ ଥରେ ଡାକିବି, ନହେଲେ ଶାନ୍ତି ପ୍ରକ୍ରିୟାରେ ତୁମମାନଙ୍କୁ ଜେରା କରିବି। ଆଉ ଯାହା ପ୍ରକୃତ ସତ୍ୟ ସତ୍ୟ ଓଡ଼ିଶାବାସୀଙ୍କୁ ଜଣାଇଦେବି।